नमस्कार दर्शक बंधु आम छोट चैनलटी को आपण को स्वागत। आउ किछि दिन परे आरंभ हेबाकु जाउछि पवित्र मार्गशीर मास। एही मासर प्रत्येक गुरुवार हेउछि ओडिशार घरे घरे पालित हेउथिबा माणवसा गुरुवार बा लक्ष्मी पूजा। एही समय रे माँ लक्ष्मी को आमे आवाहन करू। मान्यता रहिछि जे जिए विधि विधान रे माँ को पूजा करे ता घरे सुख समृद्धि और धनर वर्षा हुए। किंतु पूजा करिबा सहित आउ किछि विशेष नियम अछि जहाकु मानिबा अत्यंत जरूरी। अनेक लोक जानतरे हेउ बा अजाणतरे किछि भूल करि बसंती जहा फଳରେ माँ लक्ष्मी रागी जाती एवं अशुभ घटी थाए। तेणु आजिर वीडियो रे आमे आलोचना करिबा माणवसा गुरुवार दिन भूलले भी केउ पांचटी काम करिबा उचित नुहे। वीडियोटी को शेष पर्यंत निश्चय देखंतु। जय माँ लक्ष्मी। प्रथम भूल घर अपरिष्कार रखिबा। माँ लक्ष्मी सर्वदा परिष्कार परिच्छन्नता को पसंद करती। माणवसा गुरुवार दिन सकाळु उठी घर को भल भाव सफा करंतु। विशेषकर पूजा घर रोषेई घर एवं घरर मुख्य द्वार को परिष्कार रखंतु। अलिया आवर्जना थिले माँ सही घर को आसंती नाही। द्वितीय कारणटी कौन ना कली झगड़ा करिबा। ଯେଉଁ ଘରେ ଶାନ୍ତି ନଥାଏ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ ସେଠାରୁ ମା ଲକ୍ଷ୍ମୀ ଦୂରେଇ ରୁହନ୍ତି। ଏହି ପବିତ୍ର ଗୁରୁବାର ଦିନ ପରିବାର ମଧ୍ୟରେ କୌଣସି ପ୍ରକାରର ପାଟିତୁଣ୍ଡ ବା ମନମାଳିନ୍ୟ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ତୃତୀୟ କ'ଣ ପର ଶ୍ରୀକାତର ହେବା ବା ଅନ୍ୟକୁ ଖରାପ କହିବା। ଲକ୍ଷ୍ମୀ ପୁରାଣରେ ସ୍ପଷ୍ଟ ଲେଖା ଅଛି ଯେଉଁ ଲୋକ ଅନ୍ୟର ଉନ୍ନତି ଦେଖି ଈର୍ଷା କରେ ବା ଅନ୍ୟକୁ ମିଛରେ ନିନ୍ଦା କରେ ତା ଉପରେ ମା ଲକ୍ଷ୍ମୀ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏହି ଗୁରୁବାର ଦିନ ମନରେ କୌଣସି ନକାରାତ୍ମକ ଭାବନା ଆଣନ୍ତୁ ନାହିଁ। ଚତୁର୍ଥ କାରଣ କ'ଣ ସନ୍ଧ୍ୟା ପରେ ଘର ସଫା କରିବା ବା ଝାଡ଼ୁ ମାରିବା। ହିନ୍ଦୁ ଧର୍ମରେ ମାନ୍ୟତା ରହିଛି ଯେ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ଘରକୁ ଆଗମନ କରନ୍ତି। ତେଣୁ ସନ୍ଧ୍ୟା ପରେ ଘର ଓଳାଇବା ବା ଝାଡ଼ୁ ମାରିବା ଉଚିତ ନୁହେଁ। ଯଦି କିଛି ସଫା କରିବାର ଅଛି ତାହା ଦିନ ବେଳା ସାରନ୍ତୁ। ପଞ୍ଚମ କାରଣ କ'ଣ ବାସି ଫୁଲ ବା ପତ୍ରରେ ପୂଜା କରିବା। ମା ଲକ୍ଷ୍ମୀଙ୍କର ପୂଜାରେ ସର୍ବଦା ତାଜା ଫୁଲ ଫଳ ଏବଂ ପତ୍ର ବ୍ୟବହାର କରନ୍ତୁ। ପୂର୍ବ ଦିନର ବାସି ଫୁଲ ଦୁବ ବା ମାଣ୍ଡିଆ ପତ୍ରରେ ପୂଜା କରନ୍ତୁ ନାହିଁ। ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ ଏହି ଥିଲା ସେହି କିଛି ମୁଖ୍ୟ କାମ ଯାହାକୁ ଆମେ ମାଣବସା ଗୁରୁବାର ଦିନ କରିବା ଉଚିତ ନୁହେଁ। ଏହି ନିୟମ ଗୁଡ଼ିକୁ ପାଳନ କରି ଶୁଦ୍ଧ ମନରେ ଏବଂ ପରିଷ୍କାର ପରିବେଶରେ ମା ଲକ୍ଷ୍ମୀଙ୍କ ପୂଜା କଲେ ମାଙ୍କର ଅପାର କୃପା ନିଶ୍ଚୟ ମିଳିବ। ଆପଣ ସମସ୍ତଙ୍କର ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଶୁଭମୟ ହେଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଛୋଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତି ନାହିଁ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।